ଆଜି ଝିଅ ଆସିକିନା ପଚାରୁଛି, "ମାମା, ପାପା ସବୁଦିନ ରାତିରେ ଉଠିକିନା କୁଆଡେ ଯାଉଛନ୍ତି?" ମୁଁ ତାକୁ କହିଲି, "ପାପା ତ ସବୁଦିନ କୁହନ୍ତି କି ମିଟିଂ ଅଛି, ମିଟିଂ ଅଛି।" ସାଙ୍ଗେ ସାଙ୍ଗେ ଝିଅ କହୁଛି, "ସବୁଦିନ କଣ ମାମା ମିଟିଂ ଥାଏ?" ମୁଁ କହିଲି, "ଦେଖେ, ତୁ ଚୁପଚାପ ରହ, ପାପାକୁ ଯାଇକିନା କିଛି କହିବୁନି ଆଉ ଆଜି ରାତିରେ ଆମେ ତାଙ୍କୁ ଚେକିଂ କରିବା।" ତାପରେ ଦି ଜଣ କଥା ହେଇକିନା ଆମେ ଚୁପଚାପ ଥିଲୁ। ଯେତେବେଳେ ହଜବେଣ୍ଡ ଆଜି ରାତିରେ ବାହାରିଲେ, ଝିଅକୁ ନିଦରୁ ଉଠେଇକିନା କହିଲି, "ଆଜି ଦେଖିବା ତ ପାପା ମିଟିଂ ରେ ଯାଉଛନ୍ତି କି ନାହିଁ। କଣ ତାଙ୍କର ମିଟିଂ ଅଛି, ଆଜି ଦେଖିବା ତ।" ଝିଅ ସାଙ୍ଗେ ସାଙ୍ଗେ କହୁଛି, "ମାମା, ଯିବା ଯେ, କିନ୍ତୁ ରାସ୍ତାରେ ଯଦି ଡର ଲାଗିଲା କଣ କରିବା?" ମୁଁ କହିଲି, "ଚାଲେ ଦେଖିବା, ଯୋଉଠି ଡର ଲାଗିବ ଟର୍ଚ୍ଚ ସାଥିରେ ନେଇକି ଯାଇଥିବା।" ଝିଅ ହାତରେ ଟର୍ଚ୍ଚ ଧରିଲା ଆଉ ମୁଁ ହାତରେ ମୋବାଇଲ। ତାପରେ କିଛି ସମୟ ପିଛା କରି ଗଲା ବେଳକୁ ରାତି ଟିକେ ଟିକେ ପାଇ ଆସୁଥିଲା। ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ହଜବେଣ୍ଡ କିଛି ସମୟ ଗଲା ପରେ ଯାଇକିନା ଗୋଟେ ଦୋକାନରେ ପଶିଲେ। ମୁଁ ଝିଅକୁ କହିଲି, "ଚାଲେ ଚାଲେ, ଶୀଘ୍ର ଆଗକୁ ଚାଲେ।" ଆଉ ପାଖକୁ ଯାଇ ଦେଖିଲା ବେଳକୁ ହଜବେଣ୍ଡ ସେ ଦୋକାନୀ ଭାଇନାକୁ କହୁଛନ୍ତି, "ଭାଇନା, ଉଠିଲଣି କି ନାହିଁ? ଜଲ୍ଦି ଜଲ୍ଦି ମତେ ମିଠା ଚାରିଟା ଦେଇଦିଅ। ଡାଇବେଟିସ୍ ଟା ବଢିଛି କଣ ନା ଘରେ ମତେ ମା ଝିଅ ଟିକେ ମିଠା ଖାଇବାକୁ ଦଉନାହାନ୍ତି।" ଝିଅ ସାଙ୍ଗେ ସାଙ୍ଗେ କହୁଛି, "ମାମା, ଏଠି ପାପାଙ୍କର ମିଟିଂ ନୁହେଁ, ସୁଇଟିଂ ଚାଲିଛି।"